ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new mini vlog. ନଣନ୍ଦ ରାଣୀ ଆସନ୍ତି କେବଳ ମୋତେ ଦୁଃଖ ଆଉ କଷ୍ଟ ଦେବା ପାଇଁ। ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁକା ଟିକେ ମୁରୁଜ ଦେଇକି ଚଉରା ପୂଜା କରିଦେଉଥିଲି। ଆଉ ପୂଜା ପୂଜି ସାରିବା ପରେ ଆମେ ଟିକେ ପଖାଳ ଖାଇବାକୁ ବସି ପଡ଼ିଥିଲୁ। ମେଘୁ ବି ଆମ ସହିତ ପଖାଳ ଖାଇବାକୁ ବସି ପଡ଼ିଛି। ସେ କିଛି ଖାଇବନି, ସେ ଏମିତି ପାଗ ପାଣି ଟିକେ ଖାଉଛି ଆଉ ପାଣି ପିଉଛି। ଛାଡ଼ନ୍ତୁ ତା କଥା। ଖାଇସାରିବା ପରେ ମୁଁ ଟିକେ ତାଙ୍କର ମେହେନ୍ଦି କରିବାକୁ ପଳେଇ ଆସିଲି। ଆଉ ମୋତେ ତ ଦୁଃଖ ଲାଗୁଛି, କାରଣ ସେ ଶାଶୁ ଘରକୁ ଆଜି ପଳେଇବେ। ମୋତେ ତ ବହୁତ ଦୁଃଖ ଲାଗୁଛି ଆଉ ତାଙ୍କର କିଛି ରିଆକ୍ସନ୍ ଏପରି ଥିଲା। ଆଉ ମେହେନ୍ଦି କେମିତି ହେଇଛି, ଆପଣ ସେଇଟା କମେଣ୍ଟରେ କହିବେ। ନଣନ୍ଦ ଆସନ୍ତି କେବଳ ଦୁଃଖ ଆଉ କଷ୍ଟ ନେଇ କହିବାର କାରଣ ହେଉଛି, ସେ ଯେତେବେଳେ ଆସନ୍ତି ବହୁତ ମୋତେ ଖୁସି ଲାଗେ, କାରଣ ଘରେ କେହି ନଥିବାରୁ ମୋତେ ଗୋଟେ ସାଙ୍ଗ ମିଳିଯାଆନ୍ତି ଗପିବାକୁ। ଆଉ ଗଲାବେଳେ ବହୁତ ମୋତେ ଦୁଃଖ ଲାଗେ, ମୋତେ କାନ୍ଦ ଲାଗେ, ସିଏ ବି କାନ୍ଦନ୍ତି ବହୁତ। ଆଉ ସେଥିପାଇଁ କହିଛି, ନଣନ୍ଦ ଆସନ୍ତି କେବଳ ଦୁଃଖ ଆଉ କଷ୍ଟ ନେଇ।